नमस्कार आम स्वतंत्र उपस्थापन को स्वागत करुच्छू माथुरी आम एर अर्थात अर्गस ग्राउंड जीरो आम आपको देखाई था गाँव में समस्या कौन रही घटना दुर्घटना ए बाबद आम आपण निकट को पहुँचाई था अर्थात ग्राउंड जीरो में कौन समस्या रही है विशेषकर आम से दिग्वे ध्यान दे आमर प्रतिनिधि मान सहित जोड़ी हमें आज आम एभली दुईट प्रसंग नहीं आसुच्छ अर्थात लोके कि समस्या सम्मुखीन होती से चित्र आसुच्छी गोटे देखा जदि कि पोल निर्माण होना अर्थात सेठे अधारे कम रही जो कि लोके असुविधार सम्मुखीन होती अंपटे जो प्रसंग आसुच्छ जे आम अनेक प्रसंग आपको देखाई था कि गाँ भर एठार पा जमुई ता सत्वे प्रशासन सेठे देखा ना प्रशासन एठार अणदेखा करुच्ची अर्थात ग्रामवासी दीर्घ दिन हे ए समस्या भोग करुले प्रशासन नजर पड़ूना ग्रामवासी अर्थात ये चित्र जितेबाला सामना को आसुच्छ मुझको कहे सुवर्णपुर जिला महाराजपुर अर्थात वीर महाराजपुर ये दृश्य आपण मैंने देखत कि भाई गाँव में पा जमी रही लोके आसवा कर किंतु मात्र कई मिनिट्र बर्षा अर्थात ये अदिनिया बर्षार कि जमी रही पानी किंतु पानी निष्कासन एठार कौन से व्यवस्था कराए ना प्रशासन पक्षर जो लोके असुविधार सम्मुखीन होती विशेषकर तीनोटी वार्ड विशिष्ट यही ग्राम से प्राय 2500 लोके बसवास करुंतु ये दृश्य को थे देखूँ कि लोके हतसंत होती ग्रामवासी रास्त अनेक समय सामान्य वर्षा जो पानी जमी रहुतबारु लोके असुविधार सम्मुखीन होती एने जे केवल क्या प्रशासन को जड़ाई नहांती ताहा नुहे एने पंचायत ठु आरंभ करी ब्लॉक प्रशासन पर्यंत अभियोग करथिले मध्ये केही सुनु नथिबा ग्रामवासी अभियोग करिछन्ते अभियोग अनुसार गत दुई दिन तले होइतबा अदिनिया वर्षा होइतबारु गाँव भितर आंठुए पानी जमी रही पाखरे थिबा ड्रेन लोके जीवासीवा करुछन्ते एवं पानी जमी रही से पोक सालुबालु होती किंतु एठार प्रशासन नजर पड़ूना लोके अनेक समस्यार सम्मुखीन होती प्रशासन कड़े जा प्रश्न पचारुठाकर बासीदा किंतु एठार उत्तर देवा स्थानीय प्रशासन नहांती अन्य एक चित्र आसुच्छ फलक अच्छे किंतु सूचना ना अर्थात पुराणा भंगा पोल जोड़ी नूतन पोल निर्माण कार्य चली दृश्य उपर आप नजर पकात कि भली एठारे अध पंतरे होई पड़ी रही पोल निर्माण कार्य अर्थात एठारे फलक सूचना ना बा पुराणा पोल जो भंगा पोल रही जोड़ी नूतन पोल निर्माण कार्य चली किंतु बिना सरकारी जंत्री उपस्थित चली निर्माण कार्य सेपटे पोल निर्माण चली बेले अस्थायी रास्ता भल भाव हो प्रतिदिन किभली जास करुछंती लोके ये देखंतु चित्र ये दृश्य आपन को बयान करुछि जे सरकारी जो घोषणा करा जाउछि सी के दूर काम दे कारण गोटे पटे निर्माण चली पोल किंतु अन्य पटे जो रास्ता रही अर्थात ये निर्माण कार्य चलु जो रास्ता रही से रास्ता किभली रही ये दृश्य ही बयान करुछि सेठाकर बासिंदा दुख इन्हें अधिक सूचना पाई आम सहित विश्वजित पलाई आम प्रतिनिधि जोड़ी रही ये दृश्य आपण मैंने देखुंटे जानवाक चाहिए विश्वजित ग्राउंड जीरो स्थिति कौन कौन कहीं आम देखु ये दृश्य ये विजुआल आम आम आखिरे देखुचु किभली निर्माण कार्य चली पोल और सेठे अध निर्माण चली अंपटे किभली लोके जाते हतसंत हो प्रकृत सविशेष तथ्य कौन रही है जो रही भंडारी पोखरी ठारू जो जाजपुर को जो 15 किलोमीटर रो जो रास्ता जो मध्य जो मणिनाथपुर गाँ रही ग्राम पाखे गोटे ब्रिज निर्माण कम चली आज की 6 मास हम जार कम चलती किंतु जहा कह से सूचना अनुजाई 2 मास भितर से जो ब्रिज निर्माण कार्य सर कथा किंतु जहा आज की 6 मास बीती गला किंतु से कार्य आज भी चलू अच्छी जहाँ को नहीं स्थानीय बासिंदा भितर असंतोष मैं तेरे गोटे पटे ये जो ब्रिज निर्माण बहुत दीर्घ दिन धरी चलता बेले जो अस्थायी रास्ता कराई कौन से नाली गुड़ी कि बजरी पड़ी कराई जहाँ फल लोक जो अदनिया कल बस वर्षा होगा बेलू लोक मैंने जावास असुविधा सम्मुखीन होती तेरे आंबुलांस कथा कहतु का देखा मिलता गोटे आंबुलांस से जगह खसिक रही लोक मैंने समस्या सम्मुखीन होता बेले सब बड़ कथा हूँ जो कार्य चली बिना जो सरकारी जंत्री उपस्थित अनुपस्थित काम चली स्थानीय लोक अभियोग करुंच
ତେବେ ସବୁଠାରୁ ବଡ କଥା ଆହୁରି ଗୋଟେ ମଧ୍ୟ ଦେଖିବାକୁ ମିଳୁଛି, ଯାହା ସୂଚନା ଫଳକ ରହିଛି କିନ୍ତୁ ସୂଚନାରେ କୌଣସି ସୂଚନା ଦର୍ଶାଯାଇ ନାହିଁ, ଯାହା ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଗୋଟିଏ ପ୍ରଶ୍ନ ଉଠିଛି। ଆଜ୍ଞା ନିହାତି ବିଶ୍ୱଜିତ, ଆମେ ଏ ଦୃଶ୍ୟ ଦେଖିପାରୁଛୁ ଯେ ସେଠାରେ କିଭଳି ସୂଚନାରେ ଫଳକ ନାହିଁ, ଅନ୍ୟପଟେ ପୋଲ ନିର୍ମାଣ ଅଧା ହୋଇପଡ଼ି ରହିଛି, କିନ୍ତୁ ଯେଉଁ ରାସ୍ତା ରହିଛି ଲୋକମାନଙ୍କ ଯାଆସ ପାଇଁ ଯେଉଁ ରାସ୍ତା କରାଯାଇଛି ସେ ରାସ୍ତା ମଧ୍ୟ ବେହାଲ ହୋଇପଡ଼ିଛି। ଏଠାରେ ଇଏ ଦୃଶ୍ୟ ବୟାନ କରୁଛି ଯେ ପ୍ରଶାସନ ସେଠାରେ ଫେଲ୍ ମାରିଛି ବୋଲି ନିଶ୍ଚିତ ଭାବରେ କହିପାରିବା। ପ୍ରଶାସନ କଥା କୁହନ୍ତୁ କିମ୍ବା ସ୍ଥାନୀୟ ଯୋଉ ତିନି ତିନି ଥର ବିଧାୟକ ହେଇଥିବା ବିଧାୟକ କଥା କୁହନ୍ତୁ, ସେ କିଏ ତିନି ତିନି ଥର ବିଧାୟକ ହେଇଛନ୍ତି, ଏଠି ପ୍ରଶାସନକୁ ମାନେ ନିଜ ଏରିଆକୁ କହିଲେ ସମସ୍ତେ ଆଖପାଖ ବୁଝାଏ, ତେବେ ପ୍ରଶାସନ ନିଶ୍ଚିତ ଭାବରେ ଏଠି କୋଉଠି ନା କୋଉଠି ଫେଲ୍ ମାରିଛି। ତେବେ ଏ ଗୋଟିଏ ବ୍ରିଜ୍ ନୁହେଁ, ଆଖ ଅଞ୍ଚଳରେ ମାଳଦା ଅଞ୍ଚଳ ମଧ୍ୟରେ ଗୋଟିଏ ବ୍ରିଜ୍ ନିର୍ମାଣ କାର୍ଯ୍ୟ ଚାଲିଥିଲା ବେଳେ ସେଠି ମଧ୍ୟ ସମାନ ପରିସ୍ଥିତି ଦେଖିବାକୁ ମିଳିଛି। ପ୍ରକୃତରେ ବିଶ୍ୱଜିତ, ଇଏ ଦୃଶ୍ୟ କେତେ ଦିନ ହେବ ଆମେ ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ ଏଭଳି ଅଧ ପନ୍ତରିଆ ହୋଇ କିଭଳି ଚାଲିଛି କାମ, ଇଏ କେତେ ଦିନ ହେବ କାମ ଚାଲିଛି, ଆଉ ଲୋକେ କେତେ ଦିନ ହେବ ହନ୍ତସନ୍ତ ହେଉଛନ୍ତି। ଦେଖନ୍ତୁ ଏଇ ଯୋଉ କାର୍ଯ୍ୟ ଯାହା ସୂଚନା ରହିଛି ଦି ମାସ ଭିତରେ ଏହାର କାର୍ଯ୍ୟ ସରିବା କଥା, କିନ୍ତୁ ଆଜିକି 6 ମାସ ହେଲା ଏ କାର୍ଯ୍ୟ ଚାଲିଅଛି, ଆଉ ଲୋକ ଏଇ 2 ମାସ ହେଲା ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେହେତୁ ଅଦିନିଆ ବର୍ଷା ଯେତେବେଳେ ଆସୁଛି ସେ ରାସ୍ତା ଯୋଉ ଅସ୍ଥାୟୀ ରାସ୍ତା ଦେଇକି ଯିବା ପାଇଁ କୌଣସି ମହରମ ମାଟି ନ ପଡିଥିବାରୁ ଲୋକମାନେ ଯିବା ଆସିବା ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତେବେ ଯାହା ଦୃଶ୍ୟ ଦେଖୁଥିବେ ଅଟୋ ହଉ କିମ୍ବା ଯୋଉ ସ୍ଥାନୀୟ ଯାଜିପୁରକୁ ମେଡିକାଲକୁ ଯିବା ପାଇଁ ଆମ୍ବୁଲାନ୍ସ ହଉ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶ୍ୱଜିତ, ଲୋକେ ତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆପଣ ଯେଉଁ କଥା କହୁଥିଲେ ଆପଣ ଗ୍ରାଉଣ୍ଡ ଜିରୋରେ ଅଛନ୍ତି, ଗ୍ରାଉଣ୍ଡ ଜିରୋର ସ୍ଥିତି ଆପଣ ଦେଖୁଛନ୍ତି, ଯେଉଁ କାମ 2 ମାସରେ ସରିବା କଥା ଇଏ 6 ମାସ ବିତିଗଲା, ତଥାପି ପ୍ରଶାସନର ନଜର କିଭଳି ପଡ଼ୁନି, ଏନେଇ ଲୋକେ ଏନେଇ ପ୍ରଶାସନକୁ ଅବଗତ କରାଇଛନ୍ତି କି ନାହିଁ? ହଁ ଦେଖନ୍ତୁ ଏନେଇ ସ୍ଥାନୀୟ ପ୍ରତିଦିନ ଏଠାକୁ ଆସୁନଥିବା ବେଳେ ଦିନ ନା ଦିନ ଦେଖିବାକୁ ମିଳୁଛି, ଯୋଉ ଲୋକ ଏନେଇ ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିବାକୁ ଚାହୁଁଥିଲେ ମଧ୍ୟ ମହାମାରୀ କରୋନା ସମୟରେ ଯାଇପାରୁନାହାନ୍ତି ବ୍ଲକ କାର୍ଯ୍ୟାଳୟ ହଉ କିମ୍ବା ଜିଲ୍ଲା ପ୍ରଶାସନ ପ୍ରତି, ଯାହାଫଳରେ ଏଭଳି କମ୍ପ୍ଲେନ୍ କରିପାରୁନାହାନ୍ତି। ଓକେ, ଆପଣଙ୍କ କହିବା ଅନୁଯାୟୀ ବର୍ତ୍ତମାନ ସମୟରେ କରୋନା ମହାମାରୀ ରହିଛି, ଆଉ ଏଭଳି ସମୟରେ କିଭଳି କାମ ଚାଲିବ ବା ଲୋକେ ଯାଇପାରୁନାହାନ୍ତି, କିନ୍ତୁ ଆଜି ଯେଉଁ ଲୋକେ ସମସ୍ୟାରେ ପଡ଼ିଛନ୍ତି ସେଥିପାଇଁ ଯଦି କୌଣସି ବି ଅଘଟଣ ଘଟେ, ଯଦି ଆଜି କାହାର ମୃତ୍ୟୁ ହୁଏ, ତେବେ ସେଥିପାଇଁ କିଏ ଦାୟୀ ରହିବେ? ନିଶ୍ଚିତ ଭାବେ ଏ ପାଇଁ ନିଶ୍ଚିତ ସ୍ଥାନୀୟ ପ୍ରଶାସନ ଦାୟୀ ରହିବ, ଗୋଟିଏ ପଟେ ସ୍ଥାନୀୟ ପ୍ରଶାସନ ନିଶ୍ଚିତ ଭାବରେ ଏ ପ୍ରତି ଧ୍ୟାନ ଦେଇ ଶୀଘ୍ର ସାରିବା କଥା, କାହିଁକି ନା ଏ ଯୋଉ ରାସ୍ତାଟି ଭଦ୍ରକରୁ ଭଣ୍ଡାରୀ ପୋଖରୀ ମାଳଦା ଅଞ୍ଚଳରୁ ପୁରା ଯାଜପୁରକୁ ସଂଯୋଗ କରୁଛି, ପ୍ରତିଦିନ ଲୋକ ବିଭିନ୍ନ କାର୍ଯ୍ୟ ପାଇଁ ଯାଜପୁରକୁ ସେଇ ଯୋଉ ମାଳଦା ଅଞ୍ଚଳ ଲୋକମାନେ ପ୍ରତିଦିନ ଯାଇଥାନ୍ତି, ତ ନିଶ୍ଚିତ ଭାବରେ କହିପାରିବା ଏଥିପାଇଁ ଯଦି ଆଗାମୀ ଦିନରେ କୌଣସି ଦୁର୍ଘଟଣା କିମ୍ବା ଲୋକମାନେ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ନିଶ୍ଚିତ ପାଇଁ ଏ ପ୍ରଶାସନ ଭଣ୍ଡାରୀ ପୋଖରୀ ପ୍ରଶାସନ ଭଦ୍ରକ ଜିଲ୍ଲା ପ୍ରଶାସନ ଏ ପାଇଁ ନିଶ୍ଚିତ ଭାବେ ଦାୟୀ ହେବେ। ନିହାତି ଭାବେ ପ୍ରଶାସନକୁ ଦାୟୀ କରିବେ ସ୍ଥାନୀୟ ଲୋକେ, କିନ୍ତୁ ଜାଣିବାକୁ ଚାହିଁବୁ ପାଖାପାଖି ପ୍ରତ୍ୟେକ ଦିନ ଇଏ ଯୋଉ ଅଧ ପନ୍ତରିଆ ରାସ୍ତା ପଡ଼ି ରହିଛି ବା ଇଏ ଯୋଉ ପୋଲ ନିର୍ମାଣ କାର୍ଯ୍ୟ ଅଧାରେ ରହିଛି, ଅନ୍ୟପଟେ ଇଏ ରାସ୍ତାର ବେହାଲ ସ୍ଥିତି ଦେଇ ଏ ପ୍ରତ୍ୟେକ ଦିନ କେତେ ଲୋକେ ଯିବା ଆସିବା କରୁଛନ୍ତି? ପ୍ରତିଦିନ ଭଦ୍ରକ ଭଣ୍ଡାରୀ ପୋଖରୀ ଅଞ୍ଚଳରୁ ହଜାର ହଜାର ଲୋକ ଯାଉଥିବା ବେଳେ ଯୋଉ କିଛି ନା କିଛି କାର୍ଯ୍ୟ କରିବା ପାଇଁ ଯୋଉ ସ୍ଥାନୀୟ ମାଳଦା ହଉ କିମ୍ବା ପଟାପୋଲ ହଉ କିମ୍ବା ଯୋଉ ପ୍ରାୟ 15ଟି ପଞ୍ଚାୟତର ଲୋକମାନେ ଯାଜପୁରକୁ ଏଇ ବାଟେ ଯାଇଥାନ୍ତି, ହାରାହାରି 10ରୁ 15 ହଜାର ଲୋକ ପ୍ରତିଦିନ ମଧ୍ୟ ଏଇ ରୋଡ ଦେଇକି ବାଇକ କଥା କୁହନ୍ତୁ କିମ୍ବା ଫୋର ହ୍ୱିଲର କଥା କୁହନ୍ତୁ ନେଇକି ଏଇ ରାସ୍ତା ଦେଇକି ଯାଜପୁରକୁ ଯାଇଥାନ୍ତି, ଓ ଏବଂ ଯାଜପୁର ଲୋକ ମଧ୍ୟ ଏ ଯୋଉ ଭଦ୍ରକ ଜିଲ୍ଲାକୁ ଆସିବା ପାଇଁ ଏଇ ରାସ୍ତାକୁ 10 ସେଣ୍ଟ ଯୋଉ ଘାଟ ରହିଛି ଯୋଉ ବ୍ରିଜ ଦେଇଛି ବ୍ରିଜ ଦେଇ ଆସନ୍ତି ଭଦ୍ରକ ଜିଲ୍ଲାକୁ ମଧ୍ୟ ଆସିଥାନ୍ତି। ନିହାତି ଏବେ ଏ ରାସ୍ତା ଦେଇ ଅନେକ ଲୋକ ଯାଆସ କରୁଛନ୍ତି, କିନ୍ତୁ ପ୍ରଶାସନର ନଜର ପଡ଼ୁନାହିଁ, ଲୋକେ ଆଜି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯଦି ଏଠାରେ କାହାର ବି ଅଘଟଣ ଘଟେ, ଯଦି କାହାର ମୃତ୍ୟୁ ହୁଏ, ତେବେ ଏଥିପାଇଁ କିଏ ଦାୟୀ ରହିବେ ବୋଲି ସ୍ଥାନୀୟ ଯେଉଁମାନେ ରହିଛନ୍ତି ଲୋକେ ସେମାନେ ଆଜି ପ୍ରଶ୍ନ ଉଠାଉଛନ୍ତି। ଆମେ ଗୋଟିଏ ଯେଉଁ ରହିଥିଲା ପ୍ରସଙ୍ଗ, ଇଏ ଯେତେବେଳେ ଭଦ୍ରକ ଜିଲ୍ଲାର ସାମ୍ନାକୁ ଆସୁଥିଲା ଯେ ସେଠାରେ କିଭଳି ରାସ୍ତା କାମ ବା ପୋଲ ନିର୍ମାଣ କାମ ଅଧପନ୍ତରିଆ ହୋଇ ପଡ଼ି ରହିଛି ଏବଂ ଲୋକେ ଯେଉଁ ରାସ୍ତା ଦେଇ ଯାଆସ କରୁଛନ୍ତି ସେ ରାସ୍ତାର ଅବସ୍ଥା ତ ସଙ୍ଗୀନ ରହିଥିଲା। ବର୍ତ୍ତମାନ ଆମେ ସୁବର୍ଣ୍ଣପୁର ଚିତ୍ର ଦେଖିବା ବା ସୋନପୁର ଚିତ୍ର ଦେଖିବା ଏବଂ ସେଠାରେ ଇଏ ଚିତ୍ର କହୁଛି ଯେ ମାତ୍ର କେଇ ମିନିଟ୍ର ବର୍ଷା ଅର୍ଥାତ୍ ଅଦିନିଆ ବର୍ଷାରେ ସେଠାକାର ବାସିନ୍ଦାଙ୍କର ତ ସ୍ଥିତି ବେହାଲ ହୋଇଯାଉଛି, କାହିଁକିନା ସେଠାରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମୁଛି। ଆପଣ ଦେଖନ୍ତୁ ଭଲ କରି ଏ ଦୃଶ୍ୟକୁ, ପ୍ରଥମେ କିଭଳି ଗାଁର ମା ମାଉସୀମାନେ ରହିଛନ୍ତି,
से माने एही पानी रे प्रत्येक दिन जास करुछंती ड्रेनेज पई कोनोसे भी व्यवस्था नाही जेउथि पई एभली समस्या रा सम्मुखीन होउछंती लोके आम सहित जोड़ी रुछंती हम प्रतिनिधि सत्यव्रत प्रधान। सत्यव्रत जानिया को चाहिबो प्रकृत रे ये समस्या केते दिन हेबो लागी रहिछि एवं एभली समस्या रा सम्मुखीन होउछंती केबे थारु गा लोके। आज्ञा सत्यव्रत आपण हमको सुनि पारुछंती? हाँ देखंतु माधुरी ए होची सुवर्णपुर जिला बीरमहाराजपुर ब्लॉक रो मेंडामाल ग्राम एटारे प्राय 2500 to 3000 लोक बसवास करती तीन गुड़ा विशिष्ट ए गाँ। ए गाँ रो प्रमुख छकट रे एक अदिनिया बेघरे आसे पानी जमी रही छे एवं ए घटना आज रो नय बारंबार एभली घटना घटे एभली अवस्था होची गाँ रो एवं बारंबार गाँ लोक अभियोग कले मध्ये के सुनु नांती आपण देखि पाथे दुष्ट किभली रही छे गाँ मझीरे एक मझी रास्ता रे पानी जमी रही एवं एही रास्ता दे गाँ लोक जीवा आसवा करती बारंबार लोक अभियोग कर देखु किभली मैला पानी अच्छे पानी रो अवस्था खराब अच्छे नानाधि रोग आतंकित आशंका रही लोक मैंने तो निहाती भाव बारंबार प्रशासन पाखे अभियोग कर ग्रामवासी किंतु कौन सी प्रकार व्यवस्था करूना प्रशासन एने कौन कहते ग्रामवासी सीधा सड़क आलोचना करने ग्राम किसी युवक अच्छा कौन कह अवस्था केवल एवं कमी आप चलुंत टुपाई वर्षा हेले आठ पानी ए जगार जमी रहुछे आमे प्रशासन बारंबार कहबार सत्य प्रशासन टोटाल नाही सुनबार आर आज के कम दिनिया वर्षा रे एबला पानी वर्षा दिन तो ए रास्ता रे लोक जायास कर पाने कि बारे एठी 100 मीटर डिस्टेंस नलको पोजे आपर देखो जे पानी तीन दिन आले गांल के नो नांते अन्य आडू पानी किणी के आनु छंती आ पानी रो रंदा खान के व्यवस्था करु छंती जहाँ कहते ये हूँ प्रमुख रास्ता गाँव रही बाट दे गाधोवाई जाती बाट दे पा आने जाती बारंबार एने बारंबार प्रशासन पक्ष अभियोग करते कौन सी प्रकार सुफल मिलूना लोके नानादी रोग सम्मुखीन होगा पड़ू एवं सरकार जो गाँव को काम माँ को सम्मान जो नारा देखते से तार वास्तव आप देखिपे कि अवस्था रही आम गाँ आम विकास नाम योजना करकार सुफल मिलूना जहाँ फल गाँववासी एम असुविधा रोचे सत्यव्रत ये हूँ ए दृश्य जी आम गाँ को किभली काम मिलूँ आम गाँव आम विकास नारा देखते राज्य सरकार ये बाहबा नौते कि प्रकृत में गाँव रिथित कौन आमे आपण को देखा छु। सत्यव्रत जानिया को चाहिबो केवल जे ही गारे पानी रे जो जल निष्कासन होई पारु नाही से समस्या नहे एठरे ड्रेनेज आमे जो विजुअल देखु छु बा दर्शक मानन को जो विजुअल देखा छु सेठरे ड्रेनेज व्यवस्था तो कथा न कहवा भलो प्रकृत रे प्रशासन एदि करे काहे की कोनोसे पदक्षेप नै उनांते देखंतु गाँव रो प्रमुख रास्ता मानक ड्रेनेज रो कौन सी प्रकार सुविधा करा जाए ना एवं जहाँ फल पानी मझे मझे जमी खाली केवल यही गोटे जगह ना गाँव रनेक जगार अवस्था देखा मिलूँ यदि खरा दिन एभली अवस्था हो तो बर्षा दिन किभली थी गाँव रवस्था आप चिंता करेंगे एवं बारंबार गाँव लोके अभियोग कर प्रशासन पाखे एवं नेहुरा होती सरपंच आरंभ कर विडीओ पर्यंत कौन सी प्रकार सुफल मिलूनी जहाँ अभियोग होता गत काली जे ड्रेन कम कम पीसी मिलू जहाँ सरपंच कहते से ड्रेन कम हो जो गाँव रवस्था एमती हो लोक मैंने ना ना असुविधार सम्मुखीन होती तो आउ जो सह आलोचना करवा गाँव वयस्क जो व्यक्ति अच्छा आगे ये अवस्था केते दिन एवं बर्षा दिन किभली अवस्था हुए आम गोटे अदिना मेघ है मेघर आम कम वर्षा होकर पा जमा होने स्कूल अच्छे इना नलकु अच्छे इन लोकंर तीन टा रास्ता अच्छे तीन रास्त ग्राम लोक जास कर बंध पाखे अच्छे गाधुआ पाई इन सब बेले गोटे ये हूँ आम बारंबार विडीओ को सरपंच महाशय कहीकि कि लाभ देवा पा भी गंध हो पा गंध हो रही ना हवाके पुक आक भी हो जा पानी बारंबार कह शुणवाके ना देखो गाँ गाँ मान स्वच्छतार बार्ता दिखाई गाँ कल्याण समिति मध्यम विभिन्न प्रकार अनुदान आसुची गाँव राँ को स्वच्छ सुंदर रखापी कि वास्तव चित्र अलग रही गाँव रो लोके कहते अभियोग करुछंती जे कौन सी प्रकार सुफल मिलूना गाँव रे
ଏବେ ସ୍ୱଚ୍ଛତା କରିବା ପାଇଁ ଗାଁକୁ କିଭଳି ଆମେ ସ୍ୱଚ୍ଛ ରଖିବା ସେ ନେଇ ଅନେକ କିଛି ଯୋଜନା କରାଯାଉଛି, କିନ୍ତୁ ଏ ଯୋଜନାର ପ୍ରତିଫଳନ ଆପଣମାନେ ଦେଖୁଛନ୍ତି। ସତ୍ୟବ୍ରତ ଜାଣିବାକୁ ଚାହିଁବୁ, ଇଏ ଯେଉଁ ଦୃଶ୍ୟ ଆସିଛି ବା ଇଏ ଯେଉଁ ଅଭିଯୋଗ କରୁଛନ୍ତି ଗ୍ରାମବାସୀମାନେ, ଗ୍ରାମବାସୀମାନେ ମଧ୍ୟ ଅନେକ ଦାବି ରଖୁଛନ୍ତି, ପ୍ରକୃତରେ କୌଣସି ପ୍ରତିକ୍ରିୟା ମିଳିପାରିଛି କି ସରପଞ୍ଚଙ୍କଠୁ ବା ବିଡିଓଙ୍କଠୁ? ନାଇଁ, ଗତକାଲି ଯେତେବେଳେ ଆମେ ଗାଁକୁ ଆସିଥିଲୁ ଏ ବାବଦରେ ନ୍ୟୁଜ୍ କଲା ପରେ ଆମେ ସରପଞ୍ଚଙ୍କ ପ୍ରତିକ୍ରିୟା ନେଇଥିଲୁ ବା ଫୋନ୍ ମାଧ୍ୟମରେ, କିନ୍ତୁ ସରପଞ୍ଚ ଯାହା କହିଥିଲେ ଯେ ଆମେ ଘଟଣା ବାବଦରେ ଅବଗତ ଅଛୁ ଏବଂ ବହୁତ ଶୀଘ୍ର ତାର କାମ କରିବୁ ବୋଲି କହୁଥିଲେ, କିନ୍ତୁ ଏଇ ସମସ୍ୟା ଆଜିର ନୁହେଁ, ଦୀର୍ଘ ଦିନ ହେବ ଲାଗି ରହିଛି। ବାରମ୍ବାର ଅଭିଯୋଗ କରୁଛନ୍ତି କିନ୍ତୁ କୌଣସି ପ୍ରକାର ପଦକ୍ଷେପ ନେଉନଥିବା ଯାହା ଅଭିଯୋଗ ହେଉଛି, ନା ପ୍ରଶାସନ ଶୁଣୁଛି ନା ଯେଉଁ ରାଜନୈତିକ ବ୍ୟକ୍ତିତ୍ୱ ବିଶେଷ ଅଛନ୍ତି ସେମାନେ ଶୁଣୁଛନ୍ତି। କେବଳ ହଁ ପ୍ରତିଶ୍ରୁତି, ମିଛ ପ୍ରତିଶ୍ରୁତି ଦେଇ ଗ୍ରାମବାସୀକୁ ମିଛ ପ୍ରତିଶ୍ରୁତି କେବଳ ଦେଇ ଚାଲିଛନ୍ତି ଏବଂ ବାସ୍ତବ ଚିତ୍ର ଆପଣ ଦେଖିପାରୁଥିବେ। ଏଭଳି ଅବସ୍ଥା ଯଦି ଖରାଦିନ ହେଉଛି ତ ବର୍ଷା ଦିନରେ କିଭଳି ଏ ଗାଁବାସୀ ରହିପାରୁଥିବେ? ମାଧୁରୀ, ନିହାତି ଭିତରେ ଏଠି କହିବାକୁ ଚାହିଁବୁ ଯେ ଗାଁ ଭିତରେ କିଭଳି ଆଣ୍ଠୁଏ ପାଣି ଜମୁଛି, ଅନ୍ୟପଟେ ଜଳ ନିଷ୍କାସନ ପାଇଁ କୌଣସି ବ୍ୟବସ୍ଥା ନାହିଁ, ଆଉ ଡ୍ରେନେଜ୍ ବ୍ୟବସ୍ଥା ବା ଡ୍ରେନେଜ୍ର ଚିତ୍ର ଆପଣମାନେ ଦେଖୁଛନ୍ତି ଯେ କିଭଳି ସେଠାରେ ଇଏ ସ୍ୱଚ୍ଛତା ଦିଗରେ ସରକାର ଆଗେଇଛନ୍ତି। ଓକେ, ମୁଁ ପୁଣି ଥରେ ଫେରିବାକୁ ଚାହିଁବି ଭଦ୍ରକ। ଭଦ୍ରକରେ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ ଯେ କିଭଳି ଅଧପନ୍ତରେ ହୋଇ ରହିଛି ପୋଲ ନିର୍ମାଣ କାର୍ଯ୍ୟ, ଏବଂ ଯେଉଁଥିପାଇଁ କି ଲୋକେ ନାନାଦି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବିଶ୍ୱଜିତ, ମୁଁ ଆପଣଙ୍କ ନିକଟକୁ ପୁଣି ଥରେ ଫେରିବାକୁ ଚାହିଁବି। ବିଶ୍ୱଜିତ, ଇଏ ପ୍ରସଙ୍ଗ ଯେତେବେଳେ ସାମ୍ନାକୁ ଆସିଲା, କାହିଁକି ନା ଆପଣ କହୁଛନ୍ତି ଯେ 2 ମାସ ବଦଳରେ 6 ମାସ ଲାଗିଗଲାଣି, ତଥାପି ଏ କାମ ଆଜି ପର୍ଯ୍ୟନ୍ତ ସରିନାହିଁ, ଏ ବାବଦରେ କୌଣସି ପ୍ରତିକ୍ରିୟା ମିଳିପାରିଛି କି ପ୍ରଶାସନର, ଅର୍ଥାତ୍ ତହସିଲଦାର, ବିଡିଓ, ସରପଞ୍ଚ, କାହାର ପ୍ରତିକ୍ରିୟା ମିଳିପାରିଛି କି? ଦେଖନ୍ତୁ, ଆମେ ଚେଷ୍ଟା କରିଥିଲୁ ପ୍ରତିକ୍ରିୟା ନେବା ପାଇଁ, ଯେହେତୁ କୋଭିଡ ଡ୍ୟୁଟିରେ ଏମାନେ ବ୍ୟସ୍ତ ରହୁଥିବାରୁ ତାଙ୍କ ମିଳିପାରିନି ପ୍ରତିକ୍ରିୟା। କେବଳ କାଲି ସଟ୍ଡାଉନ୍ ଥିଲା ବେଳେ ଆଜି ମଧ୍ୟ ସଟ୍ଡାଉନ୍, ଏ ନେଇ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ ମାଧୁରୀ। ଓକେ, ପ୍ରତିକ୍ରିୟା ମିଳିପାରି ନାହିଁ, ଏବଂ ଜାଣିବାକୁ ଚାହିଁବୁ ଶେଷରେ ଯେ ଗ୍ରାମବାସୀଙ୍କର ମୁଖ୍ୟତଃ କ'ଣ ଦାବି ରହୁଛି? ନିଶ୍ଚିତ ଭାବରେ କହିବା, ଗ୍ରାମବାସୀଙ୍କର ମୁଖ୍ୟତଃ ଦାବି ଯୋଡ଼ା ହେଇକି ଯୋଉ ବ୍ରିଜ ନିର୍ମାଣ ହଉଛି ଗୋଟିଏ ପଟେ, ସେ କେମିତି, ୟାର ସତ୍ୟତା ରହିଛି, ଏହା କଣ କାମ ଆସିଛି, କେତେ ଦୂର ସତ୍ୟ, ତାହାକୁ ନେଇକି ସ୍ଥାନୀୟ ଗ୍ରାମବାସୀ ମାନେ ପ୍ରଶ୍ନ ଉଠେଇଛନ୍ତି। ତେବେ ଗୋଟିଏ ପଟେ ଏ ଘଟଣାକୁ ନେଇ, ତେବେ ଯେ ସୂଚନା କଣ ପାଇଁ ଦିଆଯାଇନି, ଫଳ ହେଇଛି କେତେ ଟଙ୍କାର ଏ ପ୍ରୋଜେକ୍ଟ, ତାକୁ ନେଇକି ମଧ୍ୟ ସ୍ଥାନୀୟ ବାସିନ୍ଦାଙ୍କର ଦାବି କରିଛନ୍ତି। ତାପରେ ଅନ୍ୟପଟେ ଯୋଉ ରାସ୍ତା ଯୋଉ ରହିଛି, 2ଟି ଯୋଉ ଅସ୍ଥାୟୀ ରାସ୍ତା କରାଯାଇଛି, ସେ ରାସ୍ତା ମଧ୍ୟ ଠିକ ସେ କରାଯାଇ ନାହିଁ, ଯେ ଲାଲୁଗୁଡ଼ି ହଉ କିମ୍ବା ମହରମ ନପଡ଼ିବାରୁ ଲୋକମାନେ ବିଭିନ୍ନ ଯିବା ଆସିବା ସକାଳ ହଉ ସନ୍ଧ୍ୟା ହଉ ଯିବା ଆସିବା ବେଳେ ଅସୁବିଧାର ସମ୍ମୁଖୀନ ହଉଛନ୍ତି, ତ ଏ ନେଇ ସ୍ଥାନୀୟ ବାସିନ୍ଦା ଗୋଟେ ଅସନ୍ତୋଷ ଦେଖା ଦେଇଛି ମାଧୁରୀ। ଏବେ ସ୍ଥାନୀୟ ବାସିନ୍ଦାଙ୍କର ଅସନ୍ତୋଷ ପ୍ରକାଶ କରୁଛନ୍ତି, କିନ୍ତୁ ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରୁନାହିଁ ବା ପ୍ରଶାସନ କୌଣସି ଏ ଦିଗରେ ତ୍ୱରିତ ପଦକ୍ଷେପ ନେଉନାହାନ୍ତି। ପୁଣି ଥରେ ଫେରିବାକୁ ଚାହିଁବି ସୁବର୍ଣ୍ଣପୁର, ସେଠାରେ ଅଛନ୍ତି ଆମ ପ୍ରତିନିଧି ସତ୍ୟବ୍ରତ ପ୍ରଧାନ। ସତ୍ୟବ୍ରତ, ଆମେ ଯେଉଁ ପ୍ରସଙ୍ଗରେ ଆଲୋଚନା କରୁଥିଲୁ, ଅର୍ଥାତ୍ ଗାଁରେ ଯେଉଁ ପାଣି ଜମି ରହୁଛି, ଅନ୍ୟପଟେ ଡ୍ରେନେଜ୍ ବ୍ୟବସ୍ଥା, ପ୍ରକୃତରେ ଶେଷରେ ମୁଁ ଜାଣିବାକୁ ଚାହିଁବୁ ଯେ ଗ୍ରାମବାସୀଙ୍କର କ'ଣ ମୁଖ୍ୟତଃ ଦାବି ରହୁଛି? କାହିଁକି ନା ଗ୍ରାମବାସୀ ଅନେକ ଥର ପ୍ରଶାସନ ନିକଟକୁ ଯାଇଛନ୍ତି, ଗୁହାରି କରିଛନ୍ତି ଯେ ଏ ଦିଗରେ ପଦକ୍ଷେପ ନେବାକୁ, କିନ୍ତୁ ସେଠାକାର ପ୍ରଶାସନ ଚୁପ୍ ବସିଛନ୍ତି, ତ ଶେଷରେ ଜାଣିବାକୁ ଚାହିଁବୁ ଗ୍ରାମବାସୀଙ୍କର କ'ଣ ସବୁ ଦାବି ରହୁଛି? ଦେଖନ୍ତୁ ମାଧୁରୀ, ସିଧାସଳଖ ଆଲୋଚନା କରିବା, ଯିଏ ଗ୍ରାମବାସୀ ଅଛନ୍ତି ତାଙ୍କଠୁ ପଚାରିବା ତାଙ୍କ ପ୍ରମୁଖ ଦାବି କ'ଣ ରହିଛି ଏବଂ କ'ଣ ଦାବି କରିଛନ୍ତି ପ୍ରଶାସନ ପାଖରେ ସିଧାସଳଖ, କ'ଣ ଆପଣଙ୍କ ପ୍ରମୁଖ ଦାବି କ'ଣ ରହିଛି, କ'ଣ ସମସ୍ୟା ରହିଛି ଏବଂ କ'ଣ ଦାବି କରିଛନ୍ତି ପ୍ରଶାସନ ପାଖରେ? ଆମର ପ୍ରମୁଖ ଦାବିଟା ହେଉଛି, ଏଇଟା ଯେଉଁ 2ଟା ୱାର୍ଡ଼ର ଲୋକ 100 ମିଟର ଆଗରେ ଗୋଟେ ନଳକୂପ ଅଛି, ସେ ନଳକୂପକୁ ପାଣି ନେଇଯାଉଛନ୍ତି, ସାମ୍ନାରେ ସ୍କୁଲ ଅଛି, ଛୋଟ ଛୋଟ ଛୁଆମାନେ ସେଠିକି ପାଠ ପଢ଼ି ଯାଉଛନ୍ତି, ଏଇଟା ଆଜିର ସମସ୍ୟା ନୁହେଁ, ଦୀର୍ଘ ଦିନର ସମସ୍ୟା ଲାଗି ରହିଛି। ଆମେ ପ୍ରଶାସନକୁ ଯେତେ ଥର ଜଣାଇଲେ ମଧ୍ୟ ଏଥର ସମାଧାନ କିଛି କରବାର ନାହିଁ। ଆମେ ପ୍ରଶାସନକୁ କହିବାର ଲାଗି ଚାହୁଁଛୁ, ଏଥର ତୁରନ୍ତ ଏଥର ପଦକ୍ଷେପ ନେଇକିରି ଏଇ ଜାଗାର ସଫା ସୁତୁରା କରିକିରି ପାଣିଟା କେମିତି ଡ୍ରେନେଜ୍ ହେଇପାରବା ତାର ବ୍ୟବସ୍ଥା କଲେ ଆମେ ଗ୍ରାମବାସୀ ବହୁତ ଉପକୃତ ହେଇପାରୁ। ଯାହା କହୁଥିଲେ ମାଧୁରୀ, ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିଛନ୍ତି, ଛୋଟ ଛୋଟ ଛୁଆ ଏପଟ ଦେଇଯାଆନ୍ତି ଏବଂ ମହିଳାମାନେ ଖାଇବା ପାଣି ନେଇଯାଆନ୍ତି, କିନ୍ତୁ ପ୍ରଶାସନକୁ ବାରମ୍ବାର ଅଭିଯୋଗ କଲା ସତ୍ତ୍ୱେ କୌଣସି ପ୍ରକାର ପଦକ୍ଷେପ ନେଉଛନ୍ତି, କେବଳ ହଁ ହଁ କହି ତାହାକୁ ମିଛ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି ଏବଂ ଯାହା ଦାବିରେ କହିଛନ୍ତି ଆଗାମୀ ଦିନରେ ତୁରନ୍ତ ଏହାର ସମାଧାନ ନହେଲେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବାକୁ ବାଧ୍ୟ ହେବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି ମାଧୁରୀ। ନିହାତି ଭାବେ ଗୋଟିଏ ପଟେ ଗ୍ରାମବାସୀଙ୍କର ଚେତାବନୀ, ଅନ୍ୟପଟେ ପ୍ରଶାସନର ଏଭଳି ଚୁପ୍ ରହିବା, କେଉଁଠି ନା କେଉଁଠି ଗ୍ରାମବାସୀଙ୍କ ପ୍ରତି କିଭଳି ସରକାର ପଦକ୍ଷେପ ନେଉଛନ୍ତି ତାହା ତ ବାରି ହୋଇପଡ଼ୁଛି।
बहुत बहुत धन्यवाद जनईबी सुवर्णपुर आम प्रतिनिधि सत्यव्रत प्रधान जोड़ी रही है। भद्रकु धामनगर आम सहित आम प्रतिनिधि विश्वजित पलाई आम सहित जोड़ी रही है। प्रकृत में दुईट चित्र को देखने आप बास्तव में अनुमान करें सरकार जो बाहबा ने गांव को रास्ता कथा कह बा गाँव को जिते स्वच्छता कथा कह कहीं सरकार अनेक किसी योजना करोजना जिते बंतु प्रकृत में सेठाकर प्रशासन जो मैंने रही दिगरे कौन से पदक्षेप नौना तो कौटना कौटी स्पष्ट बारी हो पड़ी जे सरकार केवल यह सबू योजना योजन रही जाइए जो प्रतिश्रुति देखते से प्रतिश्रुति आज पानी गार पलटि दुईट दृश्य जिते बने देखुं आजर रे ये अभोग पर ये दाबी पर ग्रामवासी प्रशासन पक्ष कौन पदक्षेप नि समय सारी आलोचना कोई रखुचु नमस्कार।